ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଯାଇଛୁ ଆମର ବିଲକୁ ଆସିଯାଇଛୁ। ଦେଖନ୍ତୁ ଆଜି ଏତେ ସାରା କୁହୁଡ଼ି ପଡ଼ିଛି ଯେ ଥଣ୍ଡାରେ ଆସିବାକୁ କିଛି ଇଚ୍ଛା ହଉନି, ତଥାପି ଫିର୍ ବି ଆସିଛୁ। ଶୀତ କରୁଛି ଯେ ପ୍ରଚୁର, କି ଶୀତ। ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି। ଇଏ ହେଉଛି ଆମର ନଦୀ ପଠା, ଇଏ ହେଉଛି ଆମ ବିଲ। এই ଦେଖନ୍ତୁ ଆମର କୁଟାଟା ଗଜା ହେଇଯାଇଛି। ବର୍ତ୍ତମାନ ପାଇଁ ଅପେକ୍ଷା ଟ୍ରାକ୍ଟର ବାଲାକୁ। ଟ୍ରାକ୍ଟର ଆସିପାରୁନି ଏପର୍ଯ୍ୟନ୍ତ ନେଇ। ଭୋର 5ଟାରେ ମୁଁ ଆସିକିରି ବିଲରେ ଅଛି, କିନ୍ତୁ ଟ୍ରାକ୍ଟର ବାଲା ଏପର୍ଯ୍ୟନ୍ତ ଦେଖାନାହିଁ। ଏତେ ସାରା କୁହୁଡ଼ି ପଡ଼ିଛି ଯେ ଥଣ୍ଡାରେ ଶୀତକାଳେ ତରୁଛି ଲୋକ। ଆପଣ ଦେଖିପାରୁଥିବେ କେମିତି ସତିକି କାଶ୍ମୀର ଯାଇଛି ଆମ ଓଡ଼ିଶାକୁ, ଏତେ ସାରା କୁହୁଡ଼ି। ଦେଖନ୍ତୁ କେତେ ସାରା ଗଦେଇ ଦେଇଛନ୍ତି। କୁଟା ଗଜା ହେଇଯାଇଛି, ଖାଲି କେବଳ ଟ୍ରାକ୍ଟର ଆଇଲେ ଯିବା ପାଇଁ, କିନ୍ତୁ ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିପାରିଲାନି। ଦେଖନ୍ତୁ ଆମର କେତେ ସାରା କୁହୁଡ଼ି। ଦେଖନ୍ତୁ ବିଲ ଆମର।